षष्ठाध्याय सर्वभूत स्थितं जो मां भजत कत्वमास्थित सर्वथा वर्तमानोऽपि स जोगी मयि वर्तन्ते। ଯେଉଁ ଯୋଗୀ ମୋତେ ଏବଂ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମାଙ୍କୁ ଏକ ବୋଲି ଜାଣେ ସେ ମୋର ପୂଜା କରେ, ମୋର ଭଜନ କରେ ଓ ସବୁ ସମୟ ପାଇଁ ମନଟିକୁ ମୋଠାରେ ଲଗାଇ ରଖିଥାଏ। ସମସ୍ତଙ୍କ ହୃଦୟରେ ଈଶ୍ୱର ଅଛନ୍ତି ଏକଥା ସମସ୍ତେ ଜାଣିଥିଲେ ମଧ୍ୟ କେହି ହୃଦୟଙ୍ଗମ କରିପାରନ୍ତି ନାହିଁ, କାରଣ ହୃଦୟରେ ଥିବା ଈଶ୍ୱରଙ୍କୁ କେହି ଦେଖିପାରନ୍ତି ନାହିଁ। କିନ୍ତୁ ଯେଉଁ ଯୋଗୀ ଯୋଗ ବଳରେ ଈଶ୍ୱରଙ୍କୁ ହୃଦୟରେ ଥିବାର ଅନୁଭବ କରିପାରେ ସେ ଯୋଗୀ ଆଉ ଭଗବାନଙ୍କୁ ଛାଡ଼ିପାରେ ନାହିଁ। ତାର ମନଟା ଅନ୍ତର୍ମୁଖୀ ହୋଇଯାଏ। ମୋ ହୃଦୟରେ ଭଗବାନ ଅଛନ୍ତି ଏହି ଦୃଢ଼ ବିଶ୍ୱାସରେ ସେ ସବୁବେଳେ ପାଇଁ ଭଗବାନଙ୍କର ସେବା କରେ, ତାଙ୍କର ଗୁଣ କୀର୍ତ୍ତନ କରେ, ଭଜନ କରେ ଓ ସବୁବେଳେ ପାଇଁ ମନଟିକୁ ପ୍ରଫୁଲ୍ଲ ରଖିଥାଏ। ଆତ୍ମୋପ୍ୟମନ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନଂ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମ ମତ। ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବେ ସେ ହେଉଛି ଶ୍ରେଷ୍ଠ ଯୋଗୀ। ଯୋଗୀର ଧର୍ମ ହେଉଛି ସମସ୍ତଙ୍କୁ ନିଜର ବୋଲି ଭାବିବା, ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା ହେଉଛି ଯୋଗୀର ବଡ଼ ମହତ ଗୁଣ। ଏହି ଗୁଣ ଥିବା ଯୋଗୀ ଉପରେ ବଡ଼ ପ୍ରସନ୍ନ ହୁଅନ୍ତି ଭଗବାନ। ଏହି ଗୁଣ ଥିବା ଯୋଗୀରେ ଗଣା ହୁଅନ୍ତି। ଏହି ଗୁଣ ଥିବା ଯୋଗୀମାନେ ସହଜରେ ଅନ୍ୟକୁ ଆପଣାର କରିନିଅନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ପରକୁ ଆପଣାର କଲେ ଭଗବାନ ମଧ୍ୟ ଆପଣାର ହୋଇଯିବେ। ସେମାନଙ୍କର ଦୃଷ୍ଟିରେ ବିଶ୍ୱାସଟା ଗୋଟିଏ ପରିବାର ହୋଇଯାଏ ଏବଂ ସମସ୍ତେ ଆତ୍ମୀୟ ସ୍ୱଜନ ହୋଇଯାଆନ୍ତି। ଅର୍ଜୁନ ବାଚ ଯୋୟଂ ଜଗସ୍ତୋୟଂ ପ୍ରୋକ୍ତଂ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଏ ଯେଉଁ ଯୋଗ ବିଧି କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଅସାଧ୍ୟ ବୋଧ ହେଉଅଛି, କାରଣ ଏ ମନ ବଡ଼ ଚଞ୍ଚଳ ଓ ଅସ୍ଥିର ଅଟେ। ଏତେ ସମୟ ଧରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଗ ବିଷୟରେ ଯାହା କହିଲେ ତାହା ଅର୍ଜୁନଙ୍କୁ ଅସମ୍ଭବ ବୋଲି ମନେ ହେଲା, କାରଣ ଏକ ତ ଅର୍ଜୁନ ସଂସାରୀ, ସେ ବ୍ରହ୍ମଚାରୀ ହୋଇପାରିବେ ନାହିଁ, କାରଣ ତାଙ୍କର ମନ ସବୁବେଳେ ଚଞ୍ଚଳ, ତାହା କେବେ ସ୍ଥିର ହୋଇ ରହିପାରିବ ନାହିଁ। ତେଣୁ ତାଙ୍କ ଦ୍ୱାରା ଯୋଗ କେବେ ସମ୍ଭବ ନୁହେଁ। ଅର୍ଜୁନଙ୍କ ଧାରଣା, ଯିଏ ବିବାହ କରି ନଥିବ, ଘର ଦ୍ୱାର ଛାଡ଼ି ଜଙ୍ଗଲରେ ରହୁଥିବ କିମ୍ବା ଗୁମ୍ଫାରେ ରହି ଯୋଗ ସାଧନ କରିବାର ସାହସ ଥିବ, ସେହି ଏକା ଯୋଗ କରିବା ପାଇଁ ଉପଯୁକ୍ତ। ତେଣୁ ତାଙ୍କ ଦ୍ୱାରା ଯୋଗ ହୋଇପାରିବ ନାହିଁ। ଚଞ୍ଚଳଂ ହିଁ ମନଂ କୃଷ୍ଣଂ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏ ମନ ବଡ଼ କଠିନ, ଚଞ୍ଚଳ, ଉଦ୍ଧତ ଓ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ଯାହା ବାୟୁକୁ ଦମନ କଲା ପରି ଅବସ୍ଥା ସେଇଆ। ସବୁ ଇନ୍ଦ୍ରିୟମାନଙ୍କ ଉପରେ ମନ ହେଉଛି ରଜା। ମନର ନିର୍ଦ୍ଦେଶରେ ସବୁ ଇନ୍ଦ୍ରିୟ କାର୍ଯ୍ୟ କରିଥାନ୍ତି। ତେଣୁ ମନ ଯାହା କୁହେ ଜୀବ ସେଇଆ କରିଥାଏ। ଯଦିଓ ମନର ଉପରେ ବୁଦ୍ଧି ହେଉଛି ଶ୍ରେଷ୍ଠ ଓ ମନ ବୁଦ୍ଧିର ଅଧୀନ, ତଥାପି ମନ ଏତେ ଉଦ୍ଧତ, ବଳିଷ୍ଠ ଓ ସ୍ୱେଚ୍ଛାଚାରୀ ଯେ ସେ ବୁଦ୍ଧିକୁ ବେଳେ ବେଳେ ଟପି ଯାଇ କ'ଣ ନା କ'ଣ କରି ବସେ। ତେଣୁ ମନକୁ ସଂଯତ କରିବା ବହୁତ କଷ୍ଟ। ଶାସ୍ତ୍ର କୁହେ, ଶରୀର ରୂପକ ରଥରେ ଜୀବ ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, ଇନ୍ଦ୍ରିୟମାନେ ଘୋଡ଼ା ଓ ମନ ହେଉଛି ଲଗାମ। ତେଣୁ ମନର ଅହଙ୍କାର ବେଶୀ, ସେ କାହାରି କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏହିସବୁ ଲକ୍ଷଣ ଜାଣି ଅର୍ଜୁନ ଭାବୁଛନ୍ତି, ମନକୁ ତ ଜୟ କରି ହେବ ନାହିଁ, ଯୋଗ ଅଭ୍ୟାସ କିପରି ହେବ? ଏହା ମୋ ପକ୍ଷରେ ଅସମ୍ଭବ। ଭଗବାନ ବାଚ ଅସଂଶୟ ମହାବାହୁ ମନଦୁନି ଗ୍ରହଂ ଚଳମ୍ ଅଭ୍ୟାସେନ ତୁ କନ୍ଦେୟ ବୈରାଗ୍ୟଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏ ଚଞ୍ଚଳ ମନକୁ ସଂଯତ କରିବା ବଡ଼ କଠିନ, କିନ୍ତୁ ବରାବର ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହାକୁ ଦମନ କରାଯାଇପାରେ। ଏ ସଂସାରରେ ଅସମ୍ଭବ ବୋଲି କିଛି ନାହିଁ, ଚେଷ୍ଟା କଲେ ଅସମ୍ଭବ ସମ୍ଭବ ହୋଇପାରେ। ସେଥିପାଇଁ କୁହାଯାଇଛି, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ପାରିବି ନାହିଁ ବୋଲି କହିଲେ ତୁମେ ଜୀବନରେ କିଛି କରିପାରିବ ନାହିଁ। ଯଦି କହିବ ହଁ ମୁଁ ପାରିବି, ତେବେ ତୁମର ମନର ବଳ ନିଶ୍ଚୟ ବଢ଼ିଯିବ। ତୁମେ ଯଦି ଭାବିବ ଭଗବାନ କହିଛନ୍ତି ମୁଁ ତାଙ୍କ କଥା ମାନି ମନକୁ ସଂଯତ କରି ନିଶ୍ଚୟ ଯୋଗ କରିବି, ଏହିପରି ଶପଥ ନେଇ ଚେଷ୍ଟା କଲେ ମନ ନିଶ୍ଚିତ ସଂଯତ ହୋଇଯିବ। ଆଜି 5 ମିନିଟ୍ ଅଭ୍ୟାସ କର, କାଲି 10 ମିନିଟ୍ ଅଭ୍ୟାସ, ପରଦିନକୁ 15 ମିନିଟ୍ ଅଭ୍ୟାସ, ଏହିପରି ବଢ଼ାଇ ଯଦି 3 ଘଣ୍ଟା ଧ୍ୟାନରେ ବିଚଳିତ ଭାବରେ ବସିପାରିବ, ତେବେ ତୁମେ ଯୋଗରେ ନିଶ୍ଚୟ ସିଦ୍ଧି ଲାଭ କରିପାରିବ। ଅସଂଯତ ଆତ୍ମନା ଯୋଗ
दुष्प्राप इति मे मति पश्यात्मना तु जतता शक्य वाप्तुमुपायत যাহার মন অসংযত যাহার মন চঞ্চল যাহার মন স্বেচ্ছাচারী তা পক্ষে যোগ সাধন বড় কষ্ট কিন্তু যাহার মন সংযত শান্তি ও স্থির তা পক্ষে যোগ সাধন করে সিদ্ধি লাভ করা সহজ অটে চঞ্চল মনକୁ ସ୍ଥିର କରିବା ପାଇଁ କେତେ ଗୁଡ଼ିଏ ପନ୍ଥା ରହିଛି ଖୁବ୍ କମ୍ କଥା କହୁଥିବ ନିରଳାରେ ବସି ରହିବାକୁ ଭଲ ପାଉଥିବ ସଂସାର ପ୍ରତି ମୋହ କମାଇବାକୁ ପଡ଼ିବ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରି ତାଙ୍କ ନିର୍ଦ୍ଦେଶରେ କର୍ମ କରିବ କିନ୍ତୁ ଇଚ୍ଛାଟି ଥିବ ମୁଁ ମୋର ମନକୁ ସ୍ଥିର କରିବି ଓ ଯୋଗ ସାଧନାରେ ବ୍ରତୀ ହେବି ଏ ଇଚ୍ଛା ନ ରହିଲେ କେହି ଯୋଗ ସାଧନ କରିପାରିବେ ନାହିଁ ଏଥିପାଇଁ ସଦା ଦରକାର ବିଶେଷ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ମଧ୍ୟ ଦରକାର କୌଣସି ପରିସ୍ଥିତିରେ କାମ କ୍ରୋଧ ଓ ଲୋଭକୁ ପ୍ରଶ୍ରୟ ଦେଉନଥିବ ଏ ତିନୋଟି ହେଉଛି ସାଧନ ପଥର ବଡ଼ ପ୍ରତିବନ୍ଧକ ଓಂ ନମଃ ଭଗବତେ ବାସୁଦେବାୟ ଗୀତା ମହାତ୍ମ୍ୟଂ लभे कृष्ण पदे दास्य भक्तिं चापि विचारी जायते शतं संख्यं सर्वजीव गणैः प्रारब्धं भुञ्जत व्यापी गीता व्यासरत शोच स मुक्त स शुचि लोके कर्मणा न पलिप्यते महापापादि पापानि गीता ध्यानं करोति चेत् न किंचित तुष्य तस्य नळि निदळ संवसा अनाचारधं पापं नास्यादि पुंसजत् अव्यख्यवख्यं दोषं अशुभं तथा तज्ज्ञानं कृत्यं नित्यं च विजय च नित्यं च तत्समग्न समायाति गीतापाठेन तत्क्षणात् सर्वत्र प्रतिगृह्य च प्रतिगृह्य च सर्वश गीतापाठं प्रकुर्वाणं न लिप्यते कदाचन रत्नपूर्णं मयि सर्वां गीता प्रतिगृह विधानत गीतापाठेन चैतन्य शुद्ध स्फटिक वत्सदा जे कृष्ण पादरे भक्ति रखी गीता पाठ करे वसंत आदि ता घरे हुए नहीं जे गीताभ्यास करे से सर्वदा साधु संग लाभ करे जे लोक गीता पाठ करे पद्मपत्र जल परिपापता को स्पर्श करे नहीं जे गीता पाठ करे अत्याचार जनित पाप अवक्ष वक्ष जनित पापता को छुए नहीं जे इंद्रिय बसे अन्याय करे गीता पाठ द्वारा कटि जाए जो गीता पाठ हुए सेठारे कौनसी दोष रहे नहीं जो घरे गीता पाठ हुए रत्न परिपूर्ण शुद्ध स्फटिक परि से गृह हुए ओं त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव वन्दनात् मृत्युर्मृक्षीयमामृताय नित्यं वै संरत्नाकल्पजलं गङ्गरसोनं पद्मांसीनं संग्रस्ता स्तुतिहमरसणै व्याघ्रहुते वसनम्